କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ରାତି ହେଲେ ପାରାଦୀପ ଶିଳ୍ପାଞ୍ଚଳରୁ ନିର୍ଗତ ଆମୋନିଆ ଗ୍ୟାସ୍ ହଜାଇ ଦେଉଛି ଅଞ୍ଚଳବାସୀଙ୍କର ନିଦ। ପବନରେ ଭାସି ଆସୁଥିବା ଗ୍ୟାସରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଲୋକେ। ଅନେକ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବା ବେଳେ ଏବେ ବି ଅନେକ ରୋଗରେ ଜୁଝୁଛନ୍ତି। ବିଷାକ୍ତ ଗ୍ୟାସ୍ ଯୋଗୁଁ ଚାଷ ନଷ୍ଟ ହେଉଥିବାରୁ ରୋଜଗାର ହରାଉଛନ୍ତି ଲୋକେ। ନିଦ ହଜାଇଛି ବିଷାକ୍ତ ଗ୍ୟାସ୍, ଅକାଳରେ ଯାଉଛି ଜୀବନ, ପ୍ରଭାବିତ ହେଉଛି ଚାଷ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ବିଷାକ୍ତ ଗ୍ୟାସ୍ ଜୀବନକୁ କରିଛି ଦୁର୍ବିସହ। ପାଣି ଦୂଷିତ ହେଉଛି। ବିଷାକ୍ତ ଗ୍ୟାସ୍ ଯୋଗୁଁ ରୋଗାକ୍ରାନ୍ତ ହେବା ସହିତ ପ୍ରାଣ ହରାଉଛନ୍ତି ଲୋକେ। ଚାଷ ବି ନଷ୍ଟ ହେଉଛି। ଗାଁର ଦକ୍ଷିଣରେ ଅବସ୍ଥିତ ଇଫ୍କୋ କାରଖାନା ଏବଂ ଅନ୍ୟ କଳକାରଖାନାରୁ ରାତି ଅଧିଆ ବିଷାକ୍ତ ଗ୍ୟାସ୍ ନିଷ୍କାସନ କରାଯାଉଥିବା ଅଭିଯୋଗ ହୋଇଛି। ଏଇ ଇକୋ ଗ୍ୟାସ୍ ପାଇଁ ତ ସମସ୍ତଙ୍କ ହେଉଛି। ମୁଁ ସେଇଟା ପେଟ ବିନ୍ଧୁଛି, ବିନ୍ଧିଲା ପାଇଁ ମୁଁ ଗଲି କଟକ, ଯାଇକି ମୁଁ ଚେକଅପ୍ ହେଲି, ବାହାରିଲା ଆଲସର ବାହାରିଲା। ମାସକରେ 15 ଦିନ 20 ଦିନ ସେ ଗ୍ୟାସ୍ ହେବ, ଆମୋନିଆ ସଲଫେଟ୍ ଗ୍ୟାସ୍। ଲୋକମାନେ ଅଣନିଶ୍ୱାସୀ ହେବେ, କଟକ ମେଡିକାଲ ଯିବେ, ତାଙ୍କ ହାତରେ ପଇସା ନଥିବ। ଏଠି ଓଡ଼ିଶାରେ ସବୁ ଲୁଣ୍ଠନ କରିକି ନେଉଛନ୍ତି। ଏ ଗରିବ ଲୋକ ମଲେ ତାଙ୍କର କ'ଣ ଯାଏ ଅଛି? ମାଛ ମରିକିରି ଭାସିଲା ନଈରେ। ବିଭିନ୍ନ ସବୁ ସାର କାରଖାନା, ଆଇରନ୍ ଫ୍ୟାକ୍ଟରୀ, ବିଭିନ୍ନ କାରଖାନା ଦୃଷ୍ଟିରୁ ସେ ଯେଉଁ ଦକ୍ଷିଣ ପବନଟା ସବୁବେଳେ ଆମ ଏଠି ପ୍ରବାହିତ ହେଲା। ଜୀବନଜାତି ବହୁତ ଯାଇଛି, କିନ୍ତୁ ରୋଗାକ୍ରାନ୍ତରେ ଯାଇଛି। ହଁ, ଗଛ ଚାଷର କ୍ଷତି ହେଉଛି। ଗଛ ବୃକ୍ଷରେ ସବୁ ବେଳେବେଳେ ଏଭଳିଆ ଆସୁଛି ଗ୍ୟାସ୍ ଯେ ପତର ସବୁ ଶୁଖିଲା ଦେଖାଯାଉଛି। କମ୍ପାନୀ ନିଜର ସ୍ୱାର୍ଥ ହାସଲ ପାଇଁ ନିରୀହ ଗ୍ରାମବାସୀଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ଏନେଇ ଜନଶୁଣାଣି ଶିବିରରେ ଉଦ୍ବେଗ ପ୍ରକାଶ କରାଯାଇଛି। ଯେ ଲୋକେ ଶୋଇଥିବା ଅବସ୍ଥାରେ ଗ୍ୟାସ୍ ଛଡ଼ା ଯାଉଛି ରାତିରେ, ସେଟା ହେଉଛି ବେଆଇନ। ଦ୍ୱିତୀୟ କଥା ହେଲା, ପ୍ରଦୂଷଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଓଡ଼ିଶାର ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିଏ ଠିକ୍ ଭାବରେ କାମ କରୁ। କମ୍ପାନୀ ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ଯେଉଁଭଳି ଭାବରେ ତାର ଜଳ ଉପରେ, ତାର ପାଣି ଉପରେ, ପବନ ଉପରେ ଯେଉଁ ସବୁ ପ୍ରଭାବ ପଡ଼ୁଛି, ତାର ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଉଛି। ତେଣୁକରି କମ୍ପାନୀ ହେଇଗଲେ ଯେ ବିକାଶ ହେଇଯିବ, ଏଇ ଯେଉଁ ପ୍ରସଙ୍ଗ ଆମ ରାଜ୍ୟରେ ସରକାରୀ ବ୍ୟବସ୍ଥାରେ ରହିଛି, ସେଇଟା ଗୋଟେ ହେଉଛି ଭୁଲ ବୋଲିକି ଆମେ ନିଜେ ଅନୁଭବ କରୁଛୁ। ଏଠାରେ କ୍ଷେତିବାଡ଼ି ଗୁଡ଼ା ସବୁ କଳା ପଡ଼ିଯାଉଛି, ଘର ଭିତରେ କଳା ପଡ଼ିଯାଉଛି। ସେ ଯେଉଁ ଘାସକୁ ଖାଇ ଗାଈ ମରୁଛନ୍ତି ଏବଂ ଲୋକମାନେ କ୍ୟାନ୍ସର ହେଉଛନ୍ତି, ତା ଦେହରେ ବିକଳାଙ୍ଗ ହେଉଛି। ପାଣିରେ ଆସ୍ତରଣ ଜମି କୁଣ୍ଡେଇ କାଣ୍ଡି ହେଉଛି ଏବଂ ବିଶେଷ କରି ଜୈବ ବିବିଧତା ନଷ୍ଟ ହେଉଛି। ଏଠି କଙ୍କଡ଼ା ମାନେ ନିଶ୍ଚିହ୍ନ ହେଇଗଲେ। କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କର ଜୀବନ ସହ ଖେଳ ଖେଳାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଜି ମିଡିଆ। ପବିତ୍ର